ଆପଣ ଅନେକ ରାସ୍ତା ଦେଖିଥିବେ, ଅନେକ ନଦୀ ବନ୍ଧ ଦେଖିଲେ, ଅନେକ ଆଗରେ ଯେଉଁ ଡ୍ରେନ୍ ଦେଖିଛନ୍ତି। ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରତ୍ୟେକ ପଞ୍ଚାୟତକୁ 20, 25, 30 ଲକ୍ଷ ଟଙ୍କା ଟଙ୍କା ବର୍ଷକୁ ଦେଉଛନ୍ତି। ରାଜ୍ୟ ସରକାର 2 ଲକ୍ଷ, 1.5 ଲକ୍ଷ ଟଙ୍କା ମଧ୍ୟ ଦେଉଛନ୍ତି। ସେଇଥିପାଇଁ କହିଛି, ନରେନ୍ଦ୍ର ମୋଦି ସରକାରଙ୍କର ବିକାଶ ଘରେ ଘରେ, ଗାଁ ଗାଁରେ। ମୋ ନିର୍ବାଚନ ମଣ୍ଡଳୀରେ ନଅଟି ପଞ୍ଚାୟତ, ନଅଟି ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ପୁଷ୍ୟଗ୍ରାମ ହିସାବରେ ନେଇଛନ୍ତି। 40 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି ନରେନ୍ଦ୍ର ଭାଇ ମୋଦି। ଏତେ ବଡ଼ କାମ କିଏ କରିପାରେ? ସେ ହେଉଛନ୍ତି ବିକାଶ ପୁରୁଷ, ଯିଏ ଗରିବ ଖଟିକିଆ ଦିନ ମଜୁରିଆଙ୍କର 24 ଘଣ୍ଟାରୁ 18 ଘଣ୍ଟା ନରେନ୍ଦ୍ର ଭାଇ ମୋଦି କାମ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଗ୍ରାମୀଣ ଓଡ଼ିଶାର ବିକାଶ। ଭାରତ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ଗ୍ରାମୀଣ ବିକାଶ ପାଇଁ ଅନେକ ଅର୍ଥ, ଯାହାର ସୁବିନିଯୋଗ ରେମୁଣା ଅଞ୍ଚଳରେ କରାଯାଇପାରିଛି। ଅନେକ ଗାଁକୁ ନିର୍ମାଣ କରାଯାଇପାରିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। କେବଳ ସେତିକି ନୁହେଁ, ଗ୍ରାମ୍ୟ ସଡ଼କର କଡ଼େ କଡ଼େ ସହରାଞ୍ଚଳ ଭଳି ନିର୍ମାଣ କରାଯାଇଛି ଡ୍ରେନେଜ୍ ସିଷ୍ଟମ୍। ଜଳ ନିଷ୍କାସନର ଅତ୍ୟାଧୁନିକ ବ୍ୟବସ୍ଥା ଆଜି ଗ୍ରାମାଞ୍ଚଳରେ ଉପଲବ୍ଧ। ଗ୍ରାମାଞ୍ଚଳରେ ପିଇବା ପାଣି ସବୁବେଳେ ସଙ୍କଟ ହୋଇ ଛିଡ଼ା ହୋଇଥାଏ। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଗ୍ରାମାଞ୍ଚଳରେ ଅନେକ ନଳକୂଅ ପ୍ରତିଷ୍ଠା କରାଯାଇପାରିଛି ଏବଂ ଭାରତ ସରକାରଙ୍କ ଗ୍ରାମ୍ୟ ବିକାଶ ଯୋଜନା ମାଧ୍ୟମରେ ଅନେକ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇପାରୁଛି। ନିର୍ମାଣ କରାଯାଇଛି ଅନେକ ପାଣି ଟାଙ୍କି, ଯାହାର ସୁଫଳ ଆଜି ରେମୁଣାବାସୀ ପାଇପାରିଛନ୍ତି। ଭାରତ ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ମାଆମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡରର ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛ ଭାରତ ଯୋଜନାରେ ଯୋଗାଇ ଦିଆଯାଇଛି ପାଇଖାନା ମାନ। ପାଇଖାନା ପାଇছে, ଗ୍ୟାସ୍ ପାଇছে, ଘର ପାଇছে। ତ ପାଉଛୁ ଆଉ ଘର ଦ୍ୱାର ସବୁ ପାଇଛୁ। ଇନ୍ଦିରା ଘର ପାଇছে, ପାଇଖାନା ପାଇছে, ଗ୍ୟାସ୍, ରେସନ କାର୍ଡ଼ ଆଉ ଗୋବିନ୍ଦ ଭାଇ, ନରେନ୍ଦ୍ର ମୋଦି, ତାଙ୍କ ପାଇଁ ଆମେ ସବୁ ସୁବିଧା ପାଇପାରୁଛୁ। ସୌଭାଗ୍ୟ ଯୋଜନାରେ ପ୍ରତ୍ୟେକ ଘରକୁ ଆଜି ବିଜୁଳି ପହଞ୍ଚେଇବାର କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିପାଇଁ ରେମୁଣାବାସୀଙ୍କ ମୁହଁରେ ହସ ଫୁଟିଛି। ବିକାଶ ପହଞ୍ଚିଛି ଘରେ ଘରେ। ସେଇଥିପାଇଁ ଆଜି ରେମୁଣାରେ ଶୁଭୁଛି ଗୋଟିଏ ସ୍ୱର, ଗୋବିନ୍ଦ ଦାସ ପୁଣି ଥରେ।